ଆଜି ଅପରାହ୍ନ 6 ଘଟିକା ସମୟରେ ସୋର ବିଜ୍ଞାପିତ ଅଞ୍ଚଳ ପରିଷଦର 7 ନମ୍ବର ୱାର୍ଡ ଅନ୍ତର୍ଗତ ଲିଙ୍ଗପଡ଼ା ଗ୍ରାମର ଜଣେ ଧର୍ମପରାୟଣ ବ୍ୟକ୍ତି, ଶାନ୍ତ, ସରଳ, ଉଦାରବାଦୀ ମଣିଷ, ଏକାଧାରରେ ସମାଜସେବୀ କାହ୍ନୁ ବାରିକଙ୍କ ପୁଅ ସ୍ୱର୍ଗତ ଶିବପ୍ରସାଦ ବାରିକଙ୍କ ଏକାଦଶ କର୍ମ ଅବସରରେ ଏକ ସ୍ମୃତିଚାରଣ ସଭା ତାଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି କରିଥିଲେ ପ୍ରଶାନ୍ତ କୁମାର ସାହାଣୀ। ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ଜ୍ୟେଷ୍ଠ ପୁତ୍ର ଅବସରପ୍ରାପ୍ତ ସେନା କର୍ମଚାରୀ ନନ୍ଦକିଶୋର ବାରିକ। ଏଥିରେ ଶିଶୁ ସାହିତ୍ୟିକ ସମାଜସେବୀ ନିରଞ୍ଜନ ପ୍ରସାଦ ବାରିକ ଯୋଗଦେଇ ସ୍ୱର୍ଗତ ବାରିକଙ୍କ ବହୁବିଧ ଗୁଣଗାନ କରିଥିଲେ। ଆୟମାନଙ୍କ ମଧ୍ୟରେ ପୁତ୍ର କାଶୀନାଥ, ବିଶ୍ୱନାଥ, ଝିଅ ସଞ୍ଜୁ, ରଞ୍ଜିତା, ନାତି ମାନସ କୁମାର ବାରିକ, ପୁତ୍ରବଧୂ ମନୋରମା ବାରିକ, ଶକୁନ୍ତଳା, ବସୁମତୀ, ନାତୁଣୀ ବଧୂ ଶ୍ରିୟା, ବନ୍ଧୁ ଅରବିନ୍ଦ ବାରିକ, ହରେକୃଷ୍ଣ ବାରିକ, ଶ୍ରୀଧର ବାରିକ, ନାତି ରାଜେଶ କୁମାର ବେହେରା ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ସ୍ମୃତିଚାରଣ କରିଥିଲେ। ସୋର ବିଜ୍ଞାପିତ ଅଞ୍ଚଳ ପରିଷଦର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଆତ୍ମୀୟ ସ୍ୱଜନ, ବନ୍ଧୁ ବାନ୍ଧବ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ନନ୍ଦକିଶୋର ବାରିକ। ସୋରରୁ ମାନସ କୁମାର ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।